ଚାଲି ଯାଇଛି ବାତ୍ୟା ଜବାଦ, କିନ୍ତୁ ଛାଡ଼ି ଦେଇ ଯାଇଛି ଅସୁମାରି ଦୁଃଖ। ବାତ୍ୟା ଜବାଦର ଫଳରେ ଅଦିନିଆ ଲଗାଣ ବର୍ଷା ଏବେ ଚାଷୀମାନଙ୍କର ମାନସିକ ଓ ଆର୍ଥିକ ଦୁଃଖ ଦୁର୍ଦ୍ଦଶା ଆଣିଦେଇଛି। ଲଗାଣ ବର୍ଷା ଫଳରେ ଚାଷ ଜମିରେ ପାଣି ପଶି ହେକ୍ଟର ହେକ୍ଟର ଚାଷ ଏବେ ମାଟିରେ ମିଶିଯାଇଛି। ଫଳରେ ସମବାୟ ସମିତିରୁ ଋଣ ଆଣି ଧାନ ଚାଷରେ ନିୟୋଜିତ କରିଥିବା ଅର୍ଥ କିପରି ପରିଶୋଧ କରିବେ ସେହି ଚିନ୍ତାରେ ଏବେ ଚାଷୀକୁଳ। ଆଉ ଉଜୁଡ଼ା ଫସଲକୁ ଦେଖି ଭାଗ୍ୟକୁ ଆଦରି ଗୁମୁରି ଗୁମୁରି କାନ୍ଦୁଛି ଆଜି ଚାଷୀ ପରିବାର। କୃଷକମାନଙ୍କୁ ନେଇକରି ଏଠି କେବଳ ହିଁ ଚାଷ କାମ ହୁଏ, ଯେଉଁଟାକି ମାନେ ଧାନ ଚାଷଟା ହେଉଛି ମୁଖ୍ୟ ଜିନିଷ ଆମ ଏଠାର। ଏ ଧାନ ଚାଷଟା ଏ ଯେଉଁ ଜୁଆତ ଆସିଲା ବାତ୍ୟା ତାଦ୍ୱାରା ପୁରା ବିଗିଡ଼ି ଯାଇଛି। 4-5 ଡିସେମ୍ବର ମାସରେ ଲଗାତର ଭାବରେ ଯେଉଁ ବର୍ଷା ହୋଇଛି, ଯେତେବେଳେ ଧାନ ଅମଳ କରିବା କଥା ସେଇ ଅମଳ ହୋଇପାରିଲା ନାହିଁ। ସେଥିପାଇଁ ସରକାର ବିଚାର କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ଆଜି ପ୍ରଦାନ କରାଗଲା ତାହା ହିଁ ଏ ଅଞ୍ଚଳ ପାଇଁ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏହି ଅଦିନିଆ ବର୍ଷା ଓ ବାତ୍ୟା ଏବେ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଆଉ ଯାହାକୁ ନେଇ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି ଟାଙ୍ଗୀ ଅଞ୍ଚଳର ଚାଷୀ। ଏହାକୁ ଅନୁଭବ କରି ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବରେ ପରିଗଣିତ ହୋଇଥିବା ଟାଙ୍ଗୀ ମିଡ଼ିଆ ସେବା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2 ଦଫା ଦାବିପତ୍ର ଟାଙ୍ଗୀ ଜିଲ୍ଲା କୃଷି ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଚାଷୀଙ୍କ କ୍ଷତିପୂରଣ ବାବଦରେ ହେକ୍ଟର ପିଛା 10,000 ଟଙ୍କା ଏବଂ କୃଷି ଋଣ ଛାଡ଼ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଦେଖନ୍ତୁ, ବାତ୍ୟା ଜବାବକୁ ନେଇ ଏବଂ ଅଦିନିଆ ବର୍ଷାକୁ ନେଇ ଚାଷୀକୁଳ ବର୍ତ୍ତମାନ ବିଲ ମୁହଁରେ ବସି ଘୁମୁରି ଘୁମୁରି କାନ୍ଦୁଛି ଏବଂ ତାଙ୍କର ଦାବି ରହୁଛି ଚାଷୀମାନଙ୍କର ଯେ ଯେଉଁ କୃଷି ଋଣ ଆଣିଥିଲେ ତାକୁ କେମିତି ପରିଶୋଧ କରିବେ, ଏବଂ ଏ ବର୍ଷର ଯାହା ଅମଳ ଧାନ ଯେତେବେଳେ ପାଣିରେ ଭାସୁଛି ତା'ର କ୍ଷତିପୂରଣ କେମିତି ପାଇବେ। ଏ ସମ୍ପର୍କରେ ଯେତେବେଳେ ଆମେ ନ୍ୟୁଜ୍ କଭରେଜ୍ କରୁଥିଲୁ ସେତେବେଳେ ଚାଷୀମାନଙ୍କର ଦୁଃଖ ଦେଖି ଆମେ ମଧ୍ୟ ମର୍ମାହତ ହେଲୁ, ଏବଂ ଏ ସେଥିନେଇ ଆମର ମିଡ଼ିଆ ସେବା ସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ କୃଷକମାନଙ୍କ ପାଇଁ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲା କୃଷି ଅଧିକାରୀ ଟାଙ୍ଗୀଙ୍କ ଜରିଆରେ ଏକ ଦାବିପତ୍ର ଉପସ୍ଥାପନ କରୁଛୁ। ଯେଉଁ କୃଷକମାନଙ୍କର କ୍ଷୟକ୍ଷତି ହୋଇଛି ହେକ୍ଟର ପିଛା 10,000 ଟଙ୍କା, ଏବଂ ଯେଉଁମାନେ ଋଣ ଆଣିଛନ୍ତି, କୃଷି ଋଣ ଆଣି ଚାଷ କରିଛନ୍ତି, ଯେଉଁ ଚାଷ ତାଙ୍କର ଉଜୁଡ଼ି ଯାଇଛି ସେମାନେ କୃଷି ଋଣ ଛାଡ଼ କରିବା ପାଇଁ, ଏ ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇକି ଆମ ଦାବିପତ୍ର ପ୍ରଦାନ କରିଛୁ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।